କ୍ଷେତରେ ହସି ଉଠୁଛି ଫୁଲ ଓ ବନ୍ଧାକୋବି, ହେଲେ ଟିକେ ନିରିଖାଇ ଦେଖିଲେ ଆପଣ ଜାଣିପାରିବେ ଏହା ସାଧାରଣ କୋବିଠୁ ଟିକେ ଭିନ୍ନ। ଗୋଲାପୀ, ସବୁଜ, ଧଳା ଓ ବାଇଗଣୀ ଏମିତି ରଙ୍ଗ ବେରଙ୍ଗ ଫୁଲକୋବି ଓ ବନ୍ଧାକୋବି ଚାଷ ହେଉଛି। ଦେଖିବାକୁ ଖୁବ୍ ଆକର୍ଷଣୀୟ ଏହି କୋବିଗୁଡ଼ିକ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ସାଙ୍କିଲୋ ଗାଁରେ ଚାଷ କରାଯାଉଛି। ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜ ବାଡ଼ିରେ ଏହି ରଙ୍ଗୀନ କୋବିକୁ ଚାଷ କରୁଛନ୍ତି। ଏହାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଏଗୁଡ଼ିକୁ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଗେ ଆମେ ଧଳା କୋବି କରୁଥିଲୁ, ଧଳା ବନ୍ଧା, ଧଳା ଫୁଲକୋବି କରୁଥିଲୁ। ଏବେ ଆମେ ଏସବୁ ଜାଣିନଥିଲୁ, ନାଲି ବନ୍ଧା, ଗ୍ରୀନ ମାନେ ଗ୍ରୀନର ଯେଉଁ ଫୁଲକୋବି, ଗ୍ରୀନର ବି ଇଏ ବନ୍ଧାକୋବି, ତାପରେ ରେଡ୍ ଫୁଲକୋବି, ଏସବୁ ଆମେ ଜାଣିନଥିଲୁ। ଏ ବିଷୟରେ, ଏ ପନିପରିବା ବିଷୟରେ ଡକ୍ଟର ଲିପି ଦାସ ଆମକୁ ଏସବୁ ମାନେ ପ୍ରଣାଳୀ କଲେ କାଳେ ଯଦି ଭଲ ହେବ ତାହେଲେ ମହିଳାମାନେ ଆଗକୁ ଯାଇପାରିବେ। ଲାଭ ହେଉଛି, ମଝିରେ ଆମେ ଲଗେଇଥିଲୁ ଧଳାକୋବି ଲଗେଇଥିଲୁ, ଧଳାକୋବି ଲଗେଇଥିଲୁ, ସିଏ ମଝିରେ 5 ଟଙ୍କା ଲେଖା ବିକ୍ରି ହେଲା, ବାହାରିଲା ଯେମିତି ମାର୍କେଟରେ ବିକ୍ରି ହୋଇପାରିଲାନି। ଏବେ ୟେଲୋ କଲର୍ କୋବି ଲାଗିଛି, ଆଉ ରେଡ୍ କଲର୍ କୋବି ଲାଗିଛି, ବ୍ରୋକୋଲି ନୀଳ କଲର୍ କୋବି ଲାଗିଛି, ତାକୁ ଦେଖିଲୁ ତାର ରେଟ୍ଟା ଧଳାକୋବି ଚାହିଁ ତାର ଟିକେ ଚାହିଦା ଟିକେ ଅଧିକା ହେଉଛି, ମାର୍କେଟରେ ଅଧିକା ରେଟ୍ ଯାଉଛି। ତେବେ କେବଳ କୋବି ନୁହେଁ, ଅନ୍ୟାନ୍ୟ ପନିପରିବା ମଧ୍ୟ ଚାଷ କରାଯାଉଛି। ପୂର୍ବରୁ ଏହି ମହିଳାମାନେ ଧଳା ଫୁଲକୋବି ଓ ବନ୍ଧାକୋବି ଚାଷ କରୁଥିଲେ, ହେଲେ ରଙ୍ଗୀନ କୋବିର ଚାହିଦାକୁ ଦେଖି ମଞ୍ଜି ଆଣି ଚାଷ କାର୍ଯ୍ୟ ଆରମ୍ଭ କଲେ। ଲୋକମାନେ ବି ରଙ୍ଗୀନ କୋବି କିଣିବାକୁ ବେଶୀ ଆଗ୍ରହ ଦେଖାଉଥିବାରୁ ଆଗକୁ ଏହିଭଳି କୋବି ଚାଷ ଅଧିକ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଦସ୍ୟମାନେ। ନୀଳ କୋବି, ନାଲି କୋବି, ଧଳା କୋବି, ନାଲି ବନ୍ଧା ଏସବୁ କରୁଛୁ। ଆମକୁ ସିଆର୍ଆଇର ଲିପି ଦାସ ଏ ଚାଷ ଶିଖାଇଛନ୍ତି, ଆଉ ଡକ୍ଟର ତୁଷାରଞ୍ଜନ ସାହୁ କେବିକର ଇଏ ଆମକୁ ମଞ୍ଜି ଫାଷ୍ଟ ଦେଇଛନ୍ତି, ଆଉ ଆମେ ତାଙ୍କରି ମାର୍ଫତରେ ଅଳ୍ପ ଅଳ୍ପ କରିଥିଲୁ। ଏ ବର୍ଷ ନାଲି ଫୁଲ ଆଣିକି କରିଛୁ, 50 ଟଙ୍କା ନେଖା ବିକୁଛୁ, ଆର ବର୍ଷକୁ ଅଧିକ କରିବୁ। ଆଉ ଚାଷ କାମ କେବଳ ପୁରୁଷ ଲୋକମାନଙ୍କର ନୁହେଁ, ମହିଳାମାନେ ମଧ୍ୟ ଚାଷ କରି ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର କୋବି ଚାଷ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସାଙ୍କିଲୋ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।